ପବିତ୍ର ଆଲୋକର ପର୍ବ ଦୀପାବଳିକୁ ସାରା ଦେଶ ଆନନ୍ଦ ଉଲ୍ଲାସ ଭାବେ ପାଳନ କରୁଛି। ଏହି ଦୀପାବଳି ଅବସରରେ ଦେଖିବାକୁ ମିଳିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଓଡ଼ିଆ ଅସ୍ମିତାର ଝଲକ। ଗତକାଲି ସକାଳୁ ସେ ନିଜ ପରିବାର ସହିତ ଭୁବନେଶ୍ୱରର 1 ନମ୍ବର ହାଟର ଫୁଟପାଥ ନିକଟକୁ ଦୀପାବଳି ପୂଜା ନିମନ୍ତେ ହାତ ତିଆରି ମାଟିର ଦୀପ, ତେଲ, ନଡ଼ିଆ, ଆଖୁ ଇତ୍ୟାଦି କିଣି ଓଡ଼ିଆ ପରମ୍ପରା ହସ୍ତଶିଳ୍ପର ଚାହିଦା ଗୁଣାତ୍ମକ ବଢ଼ାଇଥିଲେ। ସମସ୍ତ ପୂଜା ସାମଗ୍ରୀ ସହିତ ନିଜ ପରିବାରକୁ ଧରି ନିଜ ଜନ୍ମମାଟି କେଉଁଝର ଜିଲ୍ଲାର ରାଇକଳାରେ ପହଞ୍ଚିଥିଲେ। ସେଠାରେ ଗ୍ରାମର ଜନସାଧାରଣମାନଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ନିଜେ ପାରମ୍ପରିକ ବାଦ୍ୟ ବଜାଇ ଗୀତ ଗାଇ ନାଚିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଗ୍ରାମବାସୀଙ୍କ ସହିତ ବାଣଫୁଟା ଆନନ୍ଦ ଉଲ୍ଲାସ ସହକାରେ ଦୀପାବଳି ପାଳନ କରିଥିଲେ। ଏହି ଅବସରରେ ନିଜ ଫେସବୁକରେ ସେହି ମୁହୂର୍ତ୍ତର ଫଟୋ ସହିତ ଆମ ପରମ୍ପରା, ଆମ ସଂସ୍କୃତି ହେଉଛି ଆମ ପରିଚୟ, ଏହାକୁ ନେଇ ଆମେ ସମସ୍ତେ ଗର୍ବ କରିବା ସହ ଓଡ଼ିଆ ଅସ୍ମିତାକୁ ସୁଦୃଢ଼ କରିବା ପାଇଁ ଶପଥ ନେବା ବୋଲି ଲେଖିଛନ୍ତି।